ଶୁକ୍ରବାର ଦିନ ସକାଳେ ବସ୍ତା ପୁଲିସ ଓ ସିଙ୍ଗଲା ପୁଲିସର ମିଳିତ ଚଢ଼ାଉରେ ଲଙ୍ଗଳେଶ୍ୱର ଅଞ୍ଚଳର ଏକ କବାଡ଼ିଆ ଦୋକାନରୁ ବିପୁଳ ପରିମାଣରେ ଇଲେକ୍ଟ୍ରି ତାର ସହିତ ଗୋଟିଏ ସ୍କର୍ପିଓ ଗାଡ଼ିକୁ ଜବତ କରାଯାଇଥିଲା ଏବଂ ଏହି ଘଟଣାରେ ଚାରି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଅଟକ ଥିବା ବ୍ୟକ୍ତିମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଥାନା ଅଞ୍ଚଳର ନିଗମାନନ୍ଦ ବେହେରା, ବାପୁନ ବିନ୍ଧାଣୀ ଓ ସୁନୀଲ ହେମ୍ରମ ଏବଂ ଅନ୍ୟ ଜଣେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳର ଶେଖ ଉସମାନ। ଅନ୍ୟପକ୍ଷରେ ଜବତ ହୋଇଥିବା ବିଦ୍ୟୁତ୍ ତାରର ଆନୁମାନିକ ମୂଲ୍ୟ 350,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଅଟକ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯାଇ ସେମାନଙ୍କ ନାମରେ ମାମଲା ରୁଜୁ କରାଯିବା ସହ କୋର୍ଟ ପଠାଯିବାର ସମସ୍ତ ବ୍ୟବସ୍ଥା ସରିଛି ବୋଲି ବସ୍ତା ଏସ୍ଡିପିଓ ରଣଜିତ ପୃଷ୍ଟି ପ୍ରକାଶ କରିଛନ୍ତି। ତେବେ ଏହି ବିଦ୍ୟୁତ୍ ତାର ଚୋରି ଘଟଣାରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ପୁଲିସ ସନ୍ଦେହ କରୁଛି। ତାର ଚୋରିର ରିପୋର୍ଟ ହେଉଥିଲା। ଏହି ତାର ଚୋରିର ରିପୋର୍ଟ ଅନୁଯାୟୀ ବସ୍ତା ଥାନାରେ 4 କେସ୍, ସଦର ଥାନା ବାଲେଶ୍ୱରରେ 1 କେସ୍, ସିଙ୍ଗଲା ଥାନାରେ 1 କେସ୍ ପଞ୍ଜୀକୃତ ହୋଇଅଛି ଏବଂ ଏହାର ତଦନ୍ତ ଚାଲୁଥିଲା। ଏହି ତଦନ୍ତ ସମୟରେ ଗତକାଲି ଆମେ 4 ଲୋକଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ସେହି 4 ପରିଚୟ ହେଲା ପଟିବାବୁ ଅରଫ ନିଗମାନନ୍ଦ ବେହେରା, ପିତା ଗୋକୁଳାନନ୍ଦ ବେହେରା, ଘର ମଣ୍ଡାଭାଟି ଥାନା ରାସଗୋବିନ୍ଦପୁର, ବାପୁନ ବିନ୍ଧାଣୀ, ପିତା ଗୋବିନ୍ଦ ବିନ୍ଧାଣୀ, ଘର ଖୁଣ୍ଟା ଥାନା ରାସଗୋବିନ୍ଦପୁର, ସୁନୀଲ ହେମ୍ବ୍ରମ, ପିତା ସ୍ୱର୍ଗତ ସୁରାଇ ହେମ୍ବ୍ରମ, ଘର ଗୁଡ଼ିଖଣିଆ ଥାନା ରାସଗୋବିନ୍ଦପୁର ଏବଂ ସେମାନେ ଚୋରି ସାମଗ୍ରୀ ଯେଉଁ ଲୋକଙ୍କ ପାଖରେ ନେଇକି ମହଜୁଦ କରୁଥିଲେ ସେ ଯେଉଁ ସ୍କ୍ରାପ୍ ଗୋଡାଉନର ମାଲିକ ଶେଖ ଉସମାନ, ପିତା ଶେଖ ସୁଲେମାନ, ଘର ଲଙ୍ଗଳେଶ୍ୱର ଥାନା ସିଙ୍ଗଲା, ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କ ପାଖରୁ ଗୋଟିଏ ଜବତ କରାଯାଇଛି ଯେଉଁ ଗାଡ଼ି ବ୍ୟବହୃତ ହେଉଥିଲା, ଗୋଟିଏ ସ୍କର୍ପିଓ ଭ୍ୟାନ୍ ଯାହାର ନମ୍ବର OR01K6564 ଅଟେ, ତାକୁ ଜବତ କରାଯାଇଛି ଏବଂ ବହୁ ସାମଗ୍ରୀ ଯଥା ଇଲେକ୍ଟ୍ରିକ୍ ତାର ତାଙ୍କ ହେଫାଜତରୁ ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।